ହ୍ୟାଲୋ ଦର୍ଶକ ବନ୍ଧୁ, ଡ୍ରିମ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ମୁଁ 300 ଗ୍ରାମ ଚିକେନ୍ ନେଇଛି। ଏଥିରେ ଲୁଣ କିଛି ପକାଇଦେଲି। ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଠାରେ ଆଳୁ ଦୁଇଟିକୁ ଦୁଇ ଖଣ୍ଡ କରି କାଟି ନେବି। ତାପରେ ପିଆଜ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଏଠାରେ ଶୁଖିଲା ଲଙ୍କା ଚାରିଟାକୁ ଭିଜେଇ ନେଇଛି ଏବଂ ରସୁଣ ଗୁଡ଼ିକର ଭଲ ଭାବରେ ଚୋପା ଛଡ଼େଇ ନେବି। ଏଠାରେ ଜିରାକୁ ମୁଁ ଧୋଇ ନେଇଛି ଭଲ ଭାବରେ ଏବଂ ଅଦାକୁ ଭିଜେଇ ଦେଇଥିଲି ତା'ର ମାଟି ଗୁଡ଼ିକ ବାହାରି ଯିବା ପାଇଁ, ଏବଂ ତାକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ କାଟି ନେବି। ଦେଖନ୍ତୁ, ଏଠାରେ ମୁଁ ଅଦାକୁ ଭଲ ଭାବରେ ଛେଚି ନେବି। ତାପରେ ରସୁଣ ଗୁଡ଼ିକୁ ଭଲ ଭାବରେ ଛେଚି ନେବି। ତାପରେ ଭିଜେଇ ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାକୁ ଭଲ ଭାବରେ ଛେଚି ନେବି ଏବଂ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଏବଂ 2 ଚାମଚ ଧନିଆ ଗୁଣ୍ଡ ପକାଇ ଗୋଳେଇ ନେବି। ଏବେ ଗ୍ୟାସ୍ ଲଗେଇ କରେଇ ବସେଇଲି। କରେଇ ଗରମ ହେଲା ପରେ ସେଥିରେ ତେଲ ନେବି କିଛି। ଆଳୁ ଗୁଡ଼ିକୁ ଭାଜି ନେବି ଟିକେ ଲୁଣ ହଳଦୀ ଦେଇ। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ପାଖାପାଖି ସିଝି ଆସିଲାଣି ଏବଂ ଆଳୁ ଗୁଡ଼ିକ ଲାଲ ଲାଲ ହୋଇ ଭାଜିଯିବା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଏବଂ ସେଇ ତେଲରେ ଆଉ କିଛି ତେଲ ଦେଇ, ତେଲ ଗରମ ପରେ ଚିନି ଦେଲି ଏବଂ ପିଆଜ, କଟା ପିଆଜ ଯେତିକି ଥିଲା ତାକୁ ଦେଲି। ପିଆଜ ଗୁଡ଼ିକ ଭଲ ଭାବରେ ମଉଳିଗଲା ପରେ ସେଥିରେ ଗୋଳେଇ ରଖିଥିବା ମସଲାକୁ ଦେଇଦେଲି ଏବଂ ରସୁଣ ବଟା, ଅଦା ବଟା ଦେଇ ସେଟାକୁ ଭଲ ଭାବରେ କଷି ନେବି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି। ମସଲାଟି ଭଲ ଭାବରେ କଷିଲା ପରେ ସେଥିରେ ମ୍ୟାରିନେଟ୍ ହେଇ ରଖିଥିବା ଚିକେନକୁ ପକାଇଦେଲି ଏବଂ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଗ୍ୟାସକୁ ଟିକେ ସିମ୍ କରିଦେବି ଏବଂ ଚିକେନକୁ ଏଇ ଅଳ୍ପ ଆଞ୍ଚରେ ରଖି କଷିବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଚିକେନଟି ବହୁତ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ମୁଁ ଭଜା ଆଳୁ ପକାଇ ଆଉ ଟିକିଏ ସମୟ କଷିଦେବି। ତାପରେ ଗରମ ମସଲା ପକାଇ ଚିକେନଟିକୁ ଓହ୍ଲେଇ ନେବି। ଏଥର ପ୍ରସ୍ତୁତ ହୋଇଗଲା ଚିକେନ କଷା।